କଙ୍ଗାରୁ ଯତ୍ନ। ଏଇଟା ହଉଛି ଯେତେବେଳେ ଛୁଆ ଥଣ୍ଡା ହେଇଥିସି, ହାଇପୋଥର୍ମିଆ କସନ୍ ତାକେ, ତ ସେତେବେଳେ ଆମେ ଛୁଆକେ ଗରମ କରବାର ଲାଗି, ତାକେ ଉଷୁମ ରଖବାର ଲାଗି ଆମେ କାଣା କରବା? ଶିଶୁକୁ ମାର ଛାତି ଉପରେ ସିଧା କରି ଧରନ୍ତୁ। ପାଦ ଦୁଇଟିକୁ ମେଲା କରି ଧରନ୍ତୁ, ଯେମିତି ମା ଶରୀର ସହିତ ଶିଶୁ ଶରୀର ସ୍ପର୍ଶ ହେଉଥିବ। ମାନେ ସିଧା ଆମର ଇ ଜାଗାରେ ଛୁଆକେ ତାର ଡାଇରେକ୍ଟ ସ୍କିନ୍ ଟୁ ସ୍କିନ୍ ଯେନ୍ତା କଣ୍ଟାକ୍ଟ ହେବା, ଚର୍ମ ସାଙ୍ଗେ ଲାଗିଥିବାର ହେବା। ତାକେ ଆମେ ଏନ୍ତା ତାର ଗୋଡ଼ ଦୁଇଟା ଇଆଡେ ରହିବା ଆଉ ତାର ମୁହଁଟା ଗୋଟେ ସାଇଡ ହେଇକିନା ଆମ ଛାତିରେ ତାକେ ଆମେ ଧରମା। ସେଟାକେ ଗୋଟେ ଆମର ପଣତକାନି ହଉ କି ଯାହାକି ତାକେ କଭର କରିକି ଧରମା। ଆଉ ଗୋଟେ ହଉଛେ, ତାପରେ ଆମକୁ ଦୁଇ ଜଣକେ, ମାନେ ମା କେ ଆଉ ଛୁଆକେ ଆଉ ଗୋଟେ ବଡ ଚାଦର କେ ଘୋଡେଇକି ରଖାଯିବା। ଯେନ୍ଟା କୁହା ହେଇଛେ, ଏଇ ଶିଶୁଟିକୁ ମାର ପଣତ ବା ଗାଉନରେ ଘୋଡେଇ ଦିଅନ୍ତୁ। ମା ଓ ଶିଶୁ ଦୁହିଁଙ୍କୁ ଆଉ ଗୋଟେ କମ୍ବଳ ବା ଚାଦରରେ ଘୋଡେଇ ଦିଅନ୍ତୁ। ତ ଦୁହିଁ ଲୋକ, ଛୁଆକେ ଆଉ ମା କେ ବି ତାପରେ ଘୋଡେଇ ଦେମା, ତ ସେ ଯେନ୍ ଉତ୍ତାପ ହେବା, ଯେନ୍ କମବା, ତ ଛୁଆର ତାର ସେଇ ଟେମ୍ପରେଚରରେ ଠିକ ସେ ରହିବା। ତାକେ ହାଇପୋଥର୍ମିଆ ହୁଏନି କି ତାକେ ଥଣ୍ଡା ହୁଏନି। ସେଥିରୁ ଆମେ ଛୁଆକେ ବଞ୍ଚେଇ ପାରମା। ମା ଓ ଶିଶୁ ରହିଥିବା ଘରକୁ ଗରମ ରଖନ୍ତୁ। ଶିଶୁକୁ ନିୟମିତ ସମୟ ବ୍ୟବଧାନରେ ବାରମ୍ବାର ସ୍ତନ୍ୟପାନ କରାନ୍ତୁ। ଆମେ ମା ଶିଶୁ ଯେନ୍ ଘରେ ଥିବେ, ସେ ଘରକେ ଠିକ ଟେମ୍ପରେଚର ଥି ରଖମା ଆଉ ବାରମ୍ବାର ଆମେ ତାକେ ସ୍ତନ୍ୟପାନ ମଧ୍ୟ କରାମା। ଏନ୍ତା ସବୁ କଲେ ଆମେ ଶିଶୁର ଠିକ ସେ ଯତ୍ନ ନେଇ ପାରମା। ଧନ୍ୟବାଦ।